ଗୋଟିଏ ଛୋଟ ଗାଁରେ ଗୋଟିଏ ପୁରୁଣା ଭୂତ ବଙ୍ଗଳା ଥିଲା, ଯାହା ବହୁ ବର୍ଷ ଧରି ବନ୍ଦ ରହିଥିଲା। ଗାଁ ଲୋକମାନେ କହୁଥିଲେ ଯେ ସେ ମହଲରେ ଜଣେ ଭୂତ ବାସ କରୁଥିଲା। ଭୂତ ରହୁଥିବା କଥା ଶୁଣିଲା ପରେ ଲୋକମାନେ ସେଠାକୁ ଯିବାକୁ ଭୟ କରୁଥିଲେ। କିନ୍ତୁ ଦିନେ ଗାଁରେ କିଛି ଯୁବକ ଏହା କେବଳ ଏକ କାହାଣୀ ବୋଲି ଭାବି ସେ ମହଲକୁ ଯିବାକୁ ନିଷ୍ପତ୍ତି ନେଲେ ବା ସ୍ଥିର କଲେ। ରାତି ସମୟ ଥିଲା। ମହଲ ଜନ ଆଲୁଅରେ ଭୟଙ୍କର ଦେଖାଯାଉଥିଲା। ରାଜ, ସମୀର ଏବଂ ଅଜୟ ନିଷ୍ପତ୍ତି ନିଅନ୍ତି ଯେ ସେ ମହଲ ଭିତରକୁ ଯାଇ ଭୂତକୁ ସାମ୍ନା କରିବେ। ସେମାନଙ୍କ ହାତରେ ବାଡ଼ି ଆଉ ଟର୍ଚ୍ଚ ଥିଲା। ଯଦି ସେ ମହଲା ପାଖକୁ ଯାଇଛନ୍ତି ତ କବାଟ ଖୋଲିଯାଏ ଆଉ ସେମାନେ ଭୟଭୀତ ହୋଇଯାଆନ୍ତି ଆଉ ନିଜ ନିଜ ମୁହଁକୁ ଦେଖି ଆଗକୁ ବଢ଼ନ୍ତି। ମହଲ ଭିତର ଅନ୍ଧାର ଥିଲା ଆଉ ଚାରିଆଡ଼େ ଧୂଆଁଳିଆ ଥିଲା। କାନ୍ଥରେ ପୁରୁଣା ଫଟୋ ଗୁଡ଼ିକ ଟଙ୍ଗାଯାଇଥିଲା, ଯେଉଁଥିରେ ଜଣେ ମହିଳାଙ୍କ ପ୍ରତିମୂର୍ତ୍ତି ଥିଲା। ସେ ଯେମିତି ଏମାନଙ୍କୁ ଚାହିଁଥିଲା। ସାଙ୍ଗମାନେ, ଡର ନାହିଁ, ସେଠି କିଏ ବି ନାହାନ୍ତି। ତମେ ଦେଖିବା ଭୁଲ ହେଇଛି। ସେତିକିବେଳେ ଭୂତୁଣୀ ଆସି ତାଙ୍କ ସାମ୍ନାରେ ଠିଆ ହେଇଯାଏ ଆଉ କୁହେ, କିଏ ତୁମେମାନେ? ଏଠାକୁ କାହିଁକି ଆସିଛ? ଭୂତର କଥା ଶୁଣି ଏମାନେ ଭୟଭୀତ ହେଇଯାଆନ୍ତି। କିନ୍ତୁ ରାଜ ସାହସ ନ ହରାଇ କହିଲା, ଆମେ ବିଶ୍ୱାସ କରୁଛୁ ଯେ ତମେ ଜଣେ ଭୂତୁଣୀ, ହେଲେ ତମେ ଏଠି କ'ଣ ପାଇଁ ରହିଛ ଆଉ କାହିଁକି ଛାଡ଼ି ଯାଉନ? ମୁଁ ଦୀର୍ଘ ଦିନ ଧରି ଏଠାରେ ବନ୍ଦୀ ଥିଲି। ଏହି ମହଲଟି ମୋର, କିନ୍ତୁ ମୋର ଗୋଟେ କାହାଣୀ ଅଛି ଯାହା ମୁଁ ତମମାନଙ୍କୁ କହିବାକୁ ଚାହେଁ। କି କାହାଣୀ କଥା କହୁଛ ତମେ? କି କାହାଣୀ କୁହ? ମୋ ନାଁ ହେଉଛି ମାୟା। ମୁଁ ଜଣେ ସୁନ୍ଦର ରାଜକୁମାରୀ ଥିଲି, କିନ୍ତୁ ମୋ ସହିତ ଏକ ଭୟାନକ ଘଟଣା ଘଟିଥିଲା। ଜଣେ ଦୁଷ୍ଟ ଯାଜୁକର ଯିଏ ମୋତେ ଏଠି ବନ୍ଦୀ କରିଛି, ସେ କହିଛି ଯଦି କିଏ ମୋ କାହାଣୀ ଶୁଣେ ତେବେ ମୁଁ ଏ ବନ୍ଧନରୁ ମୁକ୍ତି ପାଇବି। କାହାଣୀ? କି କାହାଣୀ? କେଉଁ କାହାଣୀ କହିଲେ ଆପଣ ମୁକ୍ତି ହେବେ କୁହନ୍ତୁ? ଯେତେବେଳେ ବଞ୍ଚିଥିଲି ସେତେବେଳେ ମୁଁ କାହାକୁ ସାହାଯ୍ୟ କରୁନଥିଲି, ତେଣୁ ଯାଦୁକର ମୋତେ ଏଠି ବନ୍ଦୀ କରି ଚାଲି ଯାଇଥିଲା। କିନ୍ତୁ ମୁଁ ଚାହୁଁଛି ତମେମାନେ ଏ କଥାକୁ ଗାଁ ଲୋକକୁ ଯାଇ କୁହ। ସେମାନେ ମୋର ଶ୍ରାଦ୍ଧକ୍ରିୟା କରନ୍ତୁ, ତାପରେ ଯାଇକି ମୁଁ ମୁକ୍ତି ପାଇବି ଆଉ ଏଠାରୁ ଚାଲିଯିବି। ତା ପରଦିନ ତିନି ଜଣ ସାଙ୍ଗ ମିଶି ଗାଁକୁ ଆସି ଗାଁ ଲୋକଙ୍କୁ ମାୟାର କାହାଣୀ ଶୁଣାଇଲେ। ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇ ପରସ୍ପରକୁ ସାହାଯ୍ୟ କରିବେ ବୋଲି ନିଷ୍ପତ୍ତି ନେଲେ। ହେଲା, ସେ ଭୂତ ମହଲକୁ ପ୍ରତିଷ୍ଠା କଲେ ଓ ଗ୍ରାମବାସୀମାନେ ପରସ୍ପରକୁ ସାହାଯ୍ୟ କରିବେ ବୋଲି ଶପଥ ନେଲେ। କାହାଣୀ ସମସ୍ତେ ଏକତା କଲା ଏବଂ ଭୂତ କାହାଣୀ ଏକ ପରିଣାମରେ ପରିଣତ ହେଲା। ଜୟ ଜଗନ୍ନାଥ।